ଆମେ ଆଦିବାସୀ ଇଲାକାର ସଙ୍ଗୀନ ଚିତ୍ର ଦେଖାଉଛୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାର, ଯେଉଁଠି ଛୋଟ ଛୋଟ ପିଲାଙ୍କ ଜୀବନ ଏବଂ ଛୋଟ ଛୋଟ ପିଲାଙ୍କ ଜୀବନ ସହିତ ଖେଳ। ଏଇଥିପାଇଁ ଯେ ଶିଶୁ ରୋଗ ବିଶେଷଜ୍ଞମାନେ ନାହାନ୍ତି, 134 ହେଉଛି ସାଙ୍କ୍ସନ୍ ପୋଷ୍ଟ, ଅଛନ୍ତି ମାତ୍ର 17 ଜଣ, 10%ରୁ ସାମାନ୍ୟ ଅଧିକ। ଏତେ ପଦବୀ ଖାଲି ପଡ଼ିଛି, ସରକାରଙ୍କର ନିଦ ଭାଙ୍ଗୁନି, ମନ୍ତ୍ରୀ ନବ ଦାସଙ୍କର ନିଦ ଭାଙ୍ଗୁନି। ଶ୍ରୀଯୁକ୍ତ ନିମାଇ ସରକାର, ଆପଣଙ୍କ ରିଆକ୍ସନ୍ ନେବି। ଇଏ ଗୋଟେ ବଡ଼ ପ୍ରସଙ୍ଗ, ଆପଣମାନେ ବିରୋଧୀ ହିସାବରେ ଏ ପ୍ରସଙ୍ଗକୁ ସାମ୍ନାକୁ କାହିଁକି ଆଣୁନାହାନ୍ତି? ଗୋଟେ ଚାପ କ୍ରିଏଟ୍ କରିବା ପାଇଁ, ପ୍ରେସର କରିବା ପାଇଁ କାହିଁକି କ୍ରିଏଟ୍ କରୁନାହାନ୍ତି? ଗୋଟେ ଡେଡ୍ଲାଇନ୍ କାହିଁକି ଦେଉନାହାନ୍ତି ସରକାରଙ୍କୁ? ଶ୍ରୀଯୁକ୍ତ ଦେଖନ୍ତୁ, ଆମେ ଏ ସମସ୍ୟା ଆମେ ବାରମ୍ବାର ଆମେ ଜିଲ୍ଲାପାଳ ମହୋଦୟକୁ ଆମେ ଏଇଟା ଆମେ ରିପୋର୍ଟ କରୁଛୁ ଏବଂ ଜିଲ୍ଲାପାଳ ମହୋଦୟକୁ ଆମେ କହୁଛୁ ଯେଉଁ କଥା ଆମେ କହୁଥିଲେ। ଆମେ ବିଗତ ଦିନରେ ବିଧାନସଭାରେ ଆମେ ବାରମ୍ବାର ଏଇଟା ଉଠାଉଥିଲୁ ଏବଂ ବର୍ତ୍ତମାନ ମଧ୍ୟ ସେମାନେ ଆମର ଯେଉଁ ଆମର ଚିଫ୍ ଅଛନ୍ତି ତାରପ୍ରସାଦ ବାହିନୀପତି, ସେ ମଧ୍ୟ ବାରମ୍ବାର ବିଧାନସଭାରେ ଉଠାଇଛନ୍ତି ଏବଂ ଏ କଥା ସବୁବେଳେ ଆମେ ଲୋକାଲ ଅଫିସର୍ସମାନଙ୍କୁ କମ୍ପ୍ଲେନ୍ କରୁଛୁ, ଜିଲ୍ଲାପାଳମାନଙ୍କୁ ବାରମ୍ବାର କହୁଛୁ। ଆପଣ ଭାବିପାରିବେ ନାହିଁ, ଗୋଟେ ଶହୀଦ ଲକ୍ଷ୍ମଣ ମେଡିକାଲ କଲେଜରେ ଜଣେ ମାତ୍ର ଆସିଷ୍ଟାଣ୍ଟ ପ୍ରଫେସର, ସିଏ ଜମା ଏଇଠି ଆମର ମେଡିକାଲରେ ବସୁନାହାନ୍ତି। ସେମାନେ ବିଭିନ୍ନ କାମରେ, ସେମାନେ କିଏ ଭୁବନେଶ୍ୱର ଅଛନ୍ତି, କିଏ କଟକରେ ରହୁଛନ୍ତି ଏବଂ ସେମାନେ ଆସିଲେ ସେମାନେ କ୍ଲିନିକ ଯାଇ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ମେଡିକାଲ ବସୁନାହାନ୍ତି। ଏବଂ ଏଠି ମେଡିକାଲ ଅବସ୍ଥା ମୁଁ କ'ଣ କହିବି, ଏଠି ଆଟେଣ୍ଡାଣ୍ଟ ମାନେ ଦରମା ପାଉନାହାନ୍ତି, ଏଇଠି ସୁଇପର ମାନେ ପଇସା ପାଉନାହାନ୍ତି, ମାସ ମାସ ଧରିକି ଏମାନେ ଦରମା ପାଉନାହାନ୍ତି, ଏଇଠି ପଇସା ପାଉନାହାନ୍ତି, ଏଇଠି ରେଗୁଲାର ସୁଇପର ଆଟେଣ୍ଡାଣ୍ଟ ଏମାନଙ୍କୁ ପୋଷ୍ଟିଂ ମଧ୍ୟ କରାଯାଉ ନାହିଁ। ଏଇଠି ପୋଷ୍ଟ ସାଙ୍କ୍ସନ୍ ହେଉଛି କିନ୍ତୁ ସେଗୁଡ଼ା ପୋଷ୍ଟିଂ କରାଯାଉ ନାହିଁ ଏବଂ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଆଜି ମେଡିକାଲରେ କୋଭିଡ ଠାରୁ ଆରମ୍ଭ କରି ସବୁ କାମ କରୁଛନ୍ତି କିନ୍ତୁ ସେମାନଙ୍କୁ ଦରମା ମାସ ମାସ ଧରି ସେମାନେ ଓକେ ଇଏ ଅବହେଳା କରାଯାଉଛି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି, କ'ଣ କରାଯିବା ଦରକାର? ଏଠି ଡେଡ୍ଲାଇନ୍ ତ ମାସ ବର୍ଷ ନୁହେଁ, ତ ଘଣ୍ଟାଏ ଡେଡ୍ଲାଇନ୍ ଦିଆଯିବା କଥା ଯେ ଏତିକି ଘଣ୍ଟା ଭିତରେ ସରକାର ଏ ଭ୍ୟାକାଣ୍ଟ ପୋଷ୍ଟକୁ ଫିଲ୍ଅପ୍ କରନ୍ତୁ। ଶ୍ରୀଯୁକ୍ତ ପାତ୍ର, ସରକାର ଯଦି ଚାହୁଁଛନ୍ତି ଆକ୍ଚୁଆଲି ବି ଏ ଶିଶୁମାନଙ୍କୁ ସୁରକ୍ଷା କରିବା ପାଇଁ, ଯେଉଁମାନେ ଆମ ଦେଶର ନାଗରିକ, ଆମର ଆମର ଭବିଷ୍ୟତ, ଯଦି ତାଙ୍କର ସୁରକ୍ଷା ଚାହୁଁଛନ୍ତି ତାହେଲେ ତୁରନ୍ତ ଶିଶୁ ରୋଗ ବିଶେଷଜ୍ଞ ପୋଷ୍ଟିଂ କରନ୍ତୁ। ନିମେ ବାବୁ ଯୋଉଟା କହିଲେ ଯେ ବିଧାନସଭାରେ ବାରମ୍ବାର ଆମେ କହୁଛୁ, କିନ୍ତୁ ବିଧାନସଭାରେ ବାରମ୍ବାର ପ୍ରଶ୍ନ କରୁଛନ୍ତି କିନ୍ତୁ ଫଲୋ ଆକ୍ସନ କ'ଣ ବିଧାନସଭାରେ? ଯଦି ଗୋଟିଏ ବିଧାନସଭାରେ ତାକୁ ପ୍ରଶ୍ନ କରାଗଲା, ମନ୍ତ୍ରୀ ତାଙ୍କର ଚିରାଚରିତ ଢଙ୍ଗରେ ଦେବେ, ସରକାର ଚିନ୍ତା କରୁଛନ୍ତି ଆମେ ବିଶେଷଜ୍ଞ ପୋଷ୍ଟିଂ କରିବୁ, ଏମିତି ବର୍ଷ ବର୍ଷ ଧରି ଚାଲିଛି, କିନ୍ତୁ ଫଲୋ ଆକ୍ସନ ବିରୋଧ କରନ୍ତୁ। ଏଇଟା ହଉଛି ଗୋଟା ଗମ୍ଭୀର ବେପାର ଯୋଉଟାକି ଶିଶୁମାନଙ୍କ ଭବିଷ୍ୟତ ନିର୍ଭର କରୁଛି, ଆମର ଦେଶ ଉପରେ, ଆମର ପ୍ରଗତି ଉପରେ, କିନ୍ତୁ ତାଙ୍କୁ ଅବହେଳା କରାଯାଉଛି। ମାଲକାନଗିରି ଦେଖିବେ ଆପଣ, ଜାପାନ ନିସେପେଟ ହୁଅନ୍ତୁ କିମ୍ବା ଅପବୃଷ୍ଟି ହୁଅନ୍ତୁ, ବହୁତ ଏଠି ଶିଶୁ ମରୁଛନ୍ତି, କିନ୍ତୁ ସରକାର ତୁରନ୍ତ ଗୋଟିଏ ନ ଦେଇକି ସାତଟି ଦିଅନ୍ତୁ ଏବଂ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାର ଶିଶୁ ବିଶେଷଜ୍ଞ ରଖନ୍ତୁ, ସରକାର ଆକ୍ସନକୁ ଆସନ୍ତୁ ଏବଂ ସେଠି ରିକ୍ରୁଟ କରନ୍ତୁ। କୁସୁମ ଟେଟେ ମ୍ୟାଡମ, ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି, ଏ ଦିଗରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ହବ, ବିରୋଧୀମାନଙ୍କର ଆଭିମୁଖ୍ୟ କ'ଣ ହବ? ଇଏ ଗୋଟେ ବଡ଼ ପ୍ରସଙ୍ଗ, ଇଏ ଛୋଟ ପିଲାଙ୍କ ଜୀବନର କଥା। ମ୍ୟାଡମ ଆଜ୍ଞା ଦେଖନ୍ତୁ, 5G ଯୋଉ ଲାଗିଲା ସେ 5G କରୁଛି କ'ଣ ଆଜ୍ଞା? ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ଯୋଉଠି ଯଦି ମାନେ ସରକାର କୌଣସି ଅବହେଳା ହଉଛି ତାହେଲେ ସେଠି ପୁରା 5G ଆଖି ଦେଖିବା ପାଇଁ ସେ 5G କରାଗଲା, କିନ୍ତୁ ଏଇଟା ଏସବୁ କ'ଣ 5G କୁ ଦେଖାଯାଉନି କି? ଦୁଃଖର ବିଷୟ, ସରକାର ଖାଲି ଏଇ ପ୍ରକାରର କହନ୍ତି, କିଛି କାମ କରନ୍ତି ନାହିଁ, ଲୋକଙ୍କୁ ଏଇ ପ୍ରକାର ଭୁଆଁ ବୁଲଉଛନ୍ତି ଖାଲି। ଆଉ ଆମେ ବିଧାନସଭାରେ ତ ପଚାରି ପଚାରିକି ଆମ ମୁହଁ ତୁଫା ହେଇଯାଉଛି, ସେଇ ସରକାର ତ ଅନ୍ଧ ନା ମୁଖ ନା ବଧିର, ଆମେ କିଛି ଜାଣିପାରୁନୁ, କୌଣସି ଉତ୍ତର ସଠିକ ସେ ଦେଇପାରୁନାହାନ୍ତି। ଏଠି ଲୋକ ମରିଲେ ମଧ୍ୟ ଏବେ କରୋନାରେ ଏତେ ମରିଛନ୍ତି, ହିସାବ ଆସୁଛି ଏଇ କ'ଣ ବହୁତ କମ, ଏଠି ଲକ୍ଷ ମରିଲେଣି, ଏଠି ହଜାର ହିସାବ ଦିଆ ହଉଛି। ତ ଏଇ ପ୍ରକାରର ସରକାର ଲୁଚେଇଲେ କ'ଣ ହେବ? ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଏଇଟା ଆମର ଦାବି, ଲୋକଙ୍କୁ ସେବା ଦିଅନ୍ତୁ। ଯେହେତୁ 22 ବର୍ଷ ହେଲାଣି ସରକାରଙ୍କୁ, ସେ ଏ ଟୁ ଜେଡ୍ ଜାଣିବା କଥା, ଜନସାଧାରଣଙ୍କ ଦୁଃଖ। ଓକେ, ବହୁତ ଧନ୍ୟବାଦ ମ୍ୟାଡମ କୁସୁମ ଟେଟେ ଆମ ସହିତ ଥିଲେ, ଶ୍ରୀ ନିମାଇ ସରକାର ଏବଂ ଶ୍ରୀ ଦୁର୍ଯ୍ୟୋଧନ ପାତ୍ର ଆମ ସହିତ ଥିଲେ। ଇଏ ଥିଲା ଚିତ୍ର ଯେ କୋଭଳି ଭାବେ ଅଣଦେଖା ଅବହେଳା କରାଯାଉଛି ଆଦିବାସୀ ଅଞ୍ଚଳର ଶିଶୁମାନଙ୍କୁ, କାରଣ ଡାକ୍ତରୀ ପୋଷ୍ଟ ଖାଲି ପଡ଼ିଛି। ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, ଆପଣ ଉତ୍ତରଦାୟୀ,
যে কেতে ঘন্টা ভিতরে কেতে দিন ভিতরে আপনার সেটি পোস্টিং করবে কারণ করোনার শিশু মানুষ বিপদ আনুছি একথা আপনার বি জাঁচান কিন্তু কেবে ভ্যাকান্ট পোস্ট খালি হব সমস্তে ডিমান্ড করুছন্তি এবং উত্তর মাগুছন্তি উত্তর যাই যিয়ে মন্ত্রীঙ্ক ঠারু।